ଯେତେବେଳେ ରଥ ନିର୍ମାଣ ସମୟ ଥିଲା, ଯେତେବେଳେ ନିର୍ମାଣ କରାଯାଉଥିଲା, ସେମିତି କିଛି ନିଷ୍ଠାର ସହିତ ରହିବାକୁ ପଡ଼ୁଥିଲା କି ସେମିତି କିଛି ନୀତିନିୟମ ବି ଆପଣ ମାନନ୍ତି କି? ଆମର ଚାରୋଟି ଆଜ୍ଞାମାଳ ରଥରେ ଆସେ। ପ୍ରଥମେ ଗୋଟେ ଆଜ୍ଞାମାଳ ରଥରେ ଅକ୍ଷୟ ତୃତୀୟା ଦିନ ଆସେ, ପ୍ରଭୁ ଆଜ୍ଞା ଦିଅନ୍ତି ଯେ ମୋ କାର୍ଯ୍ୟକୁ ଆରମ୍ଭ କର, ତାଙ୍କର ଆଜ୍ଞା ଅର୍ଥ ମୋ କାର୍ଯ୍ୟ ଆରମ୍ଭ କର ରଥ କାର୍ଯ୍ୟ। ତାପରେ ଆଉ ଗୋଟେ ଆଜ୍ଞାମାଳ ଆସେ ଭଉଁରୀ ଦିନ। ଆମର ରଥ କାମର କେତେଗୁଡ଼େ ନିର୍ଦ୍ଦିଷ୍ଟ ନିୟମ ଅଛି, ସେ ନିୟମ ଅନୁସାରେ ଆମର ତିଆରି ହୁଏ। ଦେଖନ୍ତୁ ଯେ ଆଗ ପ୍ରଥମେ ଅକ୍ଷୟ ତୃତୀୟା ରଥ କାର୍ଯ୍ୟ ଶୁଭ ଦେଲା ପରେ ତା'ପର ଦିନ ତୁମ୍ଭ ହଣା କାର୍ଯ୍ୟ ଚାଲିବ, ସାତ ଦିନରେ ତୁମ୍ଭ ସୂତା ବାଢ଼ିଆ ହେବ। ତାପରେ ନୃସିଂହ ଚତୁର୍ଥୀ ଦିନ ପ୍ରଭୁଙ୍କର ଗୁଜକାଠ ଆମର ଆସିବ, ଆମର ନୃସିଂହ ଗୁଜକାଠ ଗୁଜକାଠ ହଣାଯିବ। ତାପରେ ଭଉଣୀ ତିଥି ଆସିଲେ ଯୋଡ଼ି ଯୋଡ଼ି ଚକ ସହିତ ଗୋଟେ ଗୋଟେ ଅକ୍ଷ ସଂଯୋଗ କରାଯାଇ ଠିଆ କରିଛି। ପ୍ରଭୁଙ୍କର ଆଜ୍ଞା ମୋର ଭଉଣୀ ତିଥିରେ ଆସେ, ପ୍ରଭୁ ଆଜ୍ଞା ଦିଅନ୍ତି ଯେ ମୋ ରଥକୁ ଦଣ୍ଡାୟମାନ କର। ରଥଯାତ୍ରା ମହାଉତ୍ସବ ଆଜିର ଅତିଥି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର। ଦେଖନ୍ତୁ ଜୁଲାଇ 16 ତାରିଖ ସକାଳ 8:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।